ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା ସାରା ରାଜ୍ୟରେ ଭାବଭକ୍ତିର ପରିବେଶ ରଥାରୂଢ଼ ଠାକୁରଙ୍କୁ ଦେଖିବାକୁ ସଭିଙ୍କ ମନରେ ଉତ୍କଣ୍ଠା ଏହି ଭାବରେ ମଝି କିଏ ଦିଆସିଲିରେ ରଥ ନିର୍ମାଣ କରିଛି ଅନୁପମ ମୂର୍ତ୍ତି ଯାହାକୁ ବେଶ୍ ପସନ୍ଦ କରିଛନ୍ତି ଲୋକେ ବିଶାଳ କାଠ ବଦଳରେ ଦିଆସିଲି କାଠି ପେନ୍ସିଲରେ ସଜି ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ରଥଯାତ୍ରା ଅବସରରେ 3.5 ଇଞ୍ଚ ବିଶିଷ୍ଟ ରଥ ପ୍ରସ୍ତୁତ କରିଛନ୍ତି ଜଟଣୀର ଶିଳ୍ପୀ ଏଲ୍ ଈଶ୍ୱର ପବିତ୍ର ରଥଯାତ୍ରା ଅବସରରେ ଏଭଳି ରଥ ପ୍ରସ୍ତୁତ କରି ସାରା ବିଶ୍ୱ ପାଇଁ ଶ୍ରୀଜଗନ୍ନାଥଙ୍କ ନିକଟରେ କାମନା କରିଛନ୍ତି ଶିଳ୍ପୀ ଏଲ୍ ଈଶ୍ୱର ରାଓ 3.5 ଇଞ୍ଚ ବିଶିଷ୍ଟ ଏହି ତିନି ରଥକୁ ସଜେଇବା ପାଇଁ 653 ଦିଆସିଲି କାଠି ତିନୋଟି ପେନ୍ସିଲ ଛୋଟ ଛୋଟ କାଠ ହାର୍ଡ ପେପର ସହ ରଙ୍ଗତୁଳି ବ୍ୟବହାର ହୋଇଛି 7 ଦିନର ଅକ୍ଲାନ୍ତ ପରିଶ୍ରମ କରି ନିର୍ମାଣ କରିଥିବା ଏହି ରଥରେ 3ଟି ପେନ୍ସିଲରେ 3 ଠାକୁରଙ୍କୁ ସ୍ଥାପିତ କରାଯାଇଛି ସେଥିରେ ମୁଁ ବ୍ୟବହାର କରୁଛି କେବଳ ମ୍ୟାଚ୍ ଷ୍ଟିକ୍ସ 635 ଷ୍ଟିକ୍ସ ୟୁଜ୍ କରି ଗୋଟେ ଛୋଟିଆ ରଥଟା କଲି ସେମିତିଆ 3ଟା ରଥ କଲି ସେଥିରେ ଦେଖିବା ଆପଣ ଜଗନ୍ନାଥ ମୂର୍ତ୍ତିଟା ହେଇଛି ପେନ୍ସିଲରେ ଆଉ ତାପରେ ଯେଉଁ ଆମର ଯେଉଁ ଚକଡ଼ ଆଉ ଯେଉଁ କଳସ ସେଟା ଛୋଟିଆ କାଠରେ ତିଆରି କରିକି ସେଟା କଞ୍ଜା ହେଇଛି ଓ ଭୁବନେଶ୍ୱରରୁ ଅନିତା ଦାସ MBC News